ତ ଫାଇନାଲି ବହୁତ ଅପେକ୍ଷା ପରେ ଦେଖନ୍ତୁ ସମସ୍ତଙ୍କ ଡ୍ରେସ୍ ଆସିଯାଇଛି। ତ ବର୍ତ୍ତମାନ ମାମା ତାର ଖାଇସାରିଲାଣି, ଆଉ ଏପଟେ ଇପ୍ସିତା ଖାଉଛନ୍ତି। ଦେଖନ୍ତୁ ତ ଆପଣମାନେ ଜାଣିଥିବେ ତ ଇପ୍ସିତାଙ୍କର ଗୋଡ଼ର ସିଚୁଏସନ୍ ଖରାପ ଅଛି, ଆଉ ଆମେ ଯେଉଁ ଟେବୁଲ୍ ପାଇଁ ଯାଇଥିଲୁ ଡାଇନିଂ ଟେବୁଲ୍ ସେଟା ତ ହେଲାନି, ସେଥିପାଇଁ ଅନଲାଇନ୍ରୁ ଗୋଟେ ମଗେଇଛୁ। ଆସିବ କେବେ ଆସିବ ଇପ୍ସିତା? 6-7 ତାରିଖ ଆଡ଼କୁ। ତ ଆଜି ଇପ୍ସିତାଙ୍କର ଖାଇବାରେ ପଖାଳ ଭାତ ଆଉ ବଢ଼ି ଟମାଟୋ ଦଳା ଚାଲିଛି। ହଉ, ଆଉ 5-6 ଦିନ ଏମିତି ଟିକେ ଇପ୍ସିତାଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଆକ୍ଚୁଆଲି ବୋଉର ଦାନ୍ତରେ କ'ଣ ପ୍ରୋବ୍ଲେମ୍ ହେଉଛି, ତ ବିନ୍ଧାବିନ୍ଧି କରୁଛି, ତ ବୋଉ କେବେ ନେଇକି ଯିବି ମେଡ଼ିକାଲ ନେଇକି ଯିବି। ସ୍କୁଟି ରେଡ଼ି, ବୋଉ ବି ତାର ସେଠି ରେଡ଼ି ଅଛି ଗେଟ୍ ପାଖରେ। ଓକେ, ତ ଏବେ ଆସିକି ଟାଇମ୍ ଆସିକି ହେଲାଣି 10:53, ମାନେ 11:00 ହେଇଗଲାଣି। ପ୍ରବଳ ଖରା କିନ୍ତୁ ଆଜି ଦେଖନ୍ତୁ, ସକାଳୁ ଏଡ଼ିଟିଂ କରୁଥିଲି ଭିଡ଼ିଓ, ଆପଣ ତ ଦେଖିଥିବେ ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ରେ ମୁଁ କହିଥିଲି ସକାଳୁ ସକାଳୁ କ'ଣ ପାଇଁ ଲେଟ୍ରେ ହେଲା କ'ଣ ହେଲା। ଓକେ, ତ ଏବେ ବର୍ତ୍ତମାନ ବାହାରିଲି, ଆସୁଛି ହାଁ ଆସୁଛି। ବୋଉ ନେଇକି ଯିବି ମେଡ଼ିକାଲ, ଆମ ପାଖ ସ୍କୁଲକୁ ଜଣେ ଦାନ୍ତ ଡାକ୍ତର ଆସନ୍ତି, ତ ସେଇଠିକି ନେଇକି ଯିବି। ଯିବା? ହଉ। ତ ବର୍ତ୍ତମାନ ଯାଇକି ସେ ମେଡ଼ିକାଲରୁ ଆସିସାରିଲୁଣି। ଏଇ ଆମ ପାଖ ସ୍କୁଲରେ ସା ମାନେ ଡକ୍ଟର ଆସିଛନ୍ତି, ଦାନ୍ତ ଡକ୍ଟର ଅଛି। ସେ ଦେଖିଲେ, ଦେଖିଲା ପରେ କହିଲେ ସେ ଜାଗାଟା ପୁରା ପୋକ ଖାଇଯାଇଛି, ସେଇଟାକୁ ଓପାଡ଼ିବାକୁ ପଡ଼ିବ ନହେଲେ ପ୍ଲାଷ୍ଟର କରିବାକୁ ପଡ଼ିବ। ତ ବୋଉ ପାଇଁ ମେଡ଼ିସିନ୍ ଲେଖିଦେଇଛନ୍ତି 3-4 ଦିନ, ଖାଇଲେ ବିନ୍ଧାବିନ୍ଧି କମିଯିବ। ତାପରେ ତାଙ୍କ କ୍ଲିନିକ୍କୁ ଯିବୁ ଯେଉଁଟା ଅଛି ସିଂହପୁରରେ, ତ ସେଠି ଯାଇକି ଦେଖିବାକୁ ପଡ଼ିବ। ଆସୁ ଆସୁ ଇପ୍ସିତା ତାଙ୍କର ଏପଟେ ଖାଇସାରିଲାଣି, ବର୍ତ୍ତମାନ ମୁଁ ଖାଇବି, ଖାଇଲା ପରେ ମୁଁ ଯିବି ଟିକେ, ମୋର କାମ ଅଛି ସିଂହପୁର ଯିବି, ତ ଶୋରୁମ୍କୁ ଯିବି, ୟମା ଶୋରୁମ୍ ଟିକେ ଫାଇନାନ୍ସ ବିଷୟରେ ବୁଝାବୁଝି କରିବାର ଅଛି। ପଇସାପତ୍ର କ'ଣ କାଟି ନେଉଛନ୍ତି ସେଇଦିନରୁ, ପୁଣି ଏ ମାସର ଆସିଲାଣି, ପୁଣି ଏ ମାସ ପୂର୍ବରୁ କାଟିନେଲେ, ତ କ'ଣ ପ୍ରୋବ୍ଲେମ୍ ହେଇଛି ଯାଇକି ପଚାରିକି ବୁଝିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଆଗେ ଖାଇନି, ସକାଳେ ଯାଇ କିଛି ଖାଇନି, କୁଆଡ଼େ ଗଲ କି ଖାଇବାକୁ ଦେବ। ତ ସାଙ୍ଗମାନେ ଜଲ୍ଦି ଜଲ୍ଦି ମୁଁ ମାର୍କେଟ ବାହାରି ଆସିଲି, ଆକ୍ଚୁଆଲି ଖାଇଲା ପରେ ବୋଉର ଯେଉଁ ଦାନ୍ତ ମାନେ ବିନ୍ଧିଲା ପ୍ରବଳ, ତ ସେଥିପାଇଁ ଜଲ୍ଦି ମୁଁ ମାର୍କେଟ ବାହାରି ଆସିଲି, ମେଡ଼ିସିନ୍ କିଣି ସାରିଲିଣି, ଏବେ ବର୍ତ୍ତମାନ ଘରକୁ ଯାଉଛି। ଟିକେ ଆମ ଏପଟେ ରାସ୍ତା ଟିକେ ଦେଖିଦିଅନ୍ତୁ କେଉଁ ପ୍ରକାର ହେଇଛି, ପୁରା ଅଲଗା ପ୍ରକାର ନା, ପୁରା ଦେଖନ୍ତୁ ଟର୍ଣ୍ଣିଂ ପାଖରେ କେମିତି ଖାଲଟି ହେଇଛି, ଗଙ୍ଗା ଯମୁନା ସରସ୍ୱତୀ ମାନେ ସବୁ ନଦୀ ଗୋଟେ ଜାଗାରେ ପାଇବେ। ଖାଲି ଖାଇ ତ ସାରିଲୁଣି, ଏଇଥିରୁ ଗୋଟେ ଖାଇବୁ, ଏଥିରୁ ଗୋଟେ ଖାଇବୁ ହେଲା, ପୁଣି ରାତିରେ ସେଇଟା ଖାଲି ପେଟ ତ ଖାଇସାରିଲୁଣି, ଖାଇ ଏଇଥିରୁ ଗୋଟେ, ଏଇଥିରୁ ଗୋଟେ ଖାଇଦେ, ବିନ୍ଧା କମିଛ। ଏ ଛାତୁ କିଏ ଯାଇଛି? ତ ବର୍ତ୍ତମାନ ଫ୍ରେଣ୍ଡସ୍ ବାଜିଲାଣି ଆସିକି 1:30, ଆଉ ଆଜି ମୁଁ ଯେଉଁ ଜାଗାରେ ଯିବାର ଥିଲା ସେଇଟା ଯାଇପାରିଲିନି, କିଛି ପ୍ରୋବ୍ଲେମ୍ ଅଛି ଆପଣମାନେ ତ ଜାଣିଥିବେ। ବୋଉର ଯେଉଁ ଡାକ୍ତର ଦିନଥିଲା ଦେଖନ୍ତୁ, ବୋଉ ପଡ଼େ ତା ଶୋଇଛି, ଆଉ ଆଜି ମାନେ ରୋଷେଇବାସ ଯେତିକି ସବୁ ଇପ୍ସିତା କରୁଛନ୍ତି, ତ ବୋଉ ଆଜି କରିନି, ତ ବୋଉ ଚୁଲିରେ କରିଦିଏ, ତ ଆଜି ଯେହେତୁ ଚୁଲିରେ ରୋଷେଇ ହେଇଛି, ତ ସେଥିପାଇଁ ମୁଁ ଇପ୍ସିତାଙ୍କୁ ରୋଷେଇରେ ସାହାଯ୍ୟ କଲି, ଆମର ଯେଉଁ ଭାତ ଫାତ ବସାରେ ସେ ଯେଉଁ ଇଏରେ। ଆଉ ଆଜି ଆମ ଘର ହେଉଛି ଶୁଖୁଆ, ତ ଶୁଖୁଆ ଯେଉଁ କାଟନ୍ତି ସେଇଟା କେମିତି କାଟନ୍ତି, ପନିକିରେ ବସିକି ତଳେ କାଟନ୍ତି, ସେଠି ତା'ର ତଳେ ବସିପାରିବେନି କି ପନିରେ କାଟିପାରିବେନି, ସେ ସେଠୁ ଖରାରେ ସେଠି କ'ଣ ଛୁରୀରେ କାଟୁଥିଲେ, ତ ଖରାରେ ଦେଖି ଯେମିତି କାଟିଥିଲି ମୁଁ ବାଇ ମାନେ ସ୍କୁଟିଟା ନେଇକି ଯାଉଥିଲି, ପୁଣି ମୁଁ ରହିଲି ତାଙ୍କୁ, ପୁଣି ସେସବୁ କଟାକଟିରେ ସାହାଯ୍ୟ କଲି, ପୁଣି ଧୁଆଧୁଇରେ ସାହାଯ୍ୟ କଲି, ତା'ପରେ ଆସିଲି, ଆସିଲା ପରେ ଚୁଲି ଲଗାଇବାରେ ମାନେ ଭାତ ଫାତ ଭାତ ଫାତ ସବୁ ସରିଲାଣି, ଭାତ ସରିଲାଣି, ଡାଲି ସରିଲାଣି, ସବୁ ସରିଲାଣି, ସବୁ ସରିଲା ପରେ ବାସ୍ ମୁଁ ତ ଗାଧୋଇକି ଆସିଲି, ତାଙ୍କୁ ସାହାଯ୍ୟ କରୁଛି ସବୁଥିରେ, ଆଉ ତା'ପରେ ବାସ୍ ଏବେ ଶୁଖୁଆ ଭଜା ହେଉଛି, ତା'ପରେ ଶୁଖୁଆ ତରକାରୀ ହେବ। ଆଉ ଏପଟରେ ଆମର ସେ କଳା କଢ଼େଇରେ ରୋଷେଇ ହେଉଛି, ସେଇଟା ଅଛି, ନୂଆଟା ଅଛି। ଆଉ ଏପଟେ ସେଟା କିଛି ଆଳୁ ରଖିଛନ୍ତି, ଏପଟେ ଶୁଖୁଆ ପୁରା ଦେଖ ମାଛ ବେଳେ ଦେଖାହେଉଛି ନୁହଁ କି, ଏପଟେ ଭଜା ହେଉଛି, ଦେଖନ୍ତୁ ଆସ୍ତେ ବାସ୍ ଦେଖନ୍ତୁ ପୁରା ମାଛ ଭଜା ଭଳିଆ ଦେଖାହେଉଛି ପୁରା, ଦେଖନ୍ତୁ ନହେଲେ ନାଇଁ। ଆଉ ଇପ୍ସିତା ପୁରା ଝାଳରେ ଗାଧୋଇ ପଡ଼ିଲାଣି, ଆଜି ଖରା ସହିତ ଗରମ ବି ହେଉଛି ନା, ମୁଁ ଜାଣିଛି ଆଜି ସିଓ ବର୍ଷା ପକେଇବ, କାଲି ଯେଉଁ ଏବେ ବାଜିଲାଣି 1:30 ହେଲାଣି ଦୋକାନ, ହଁ ଜାଣିନି ବୋଧେ ଖୋଲା ଥିବ, ପିଇବ କି ପେପ୍ସି? ଓକେ, ନହେଲେ ମୁଁ ଯାଉଛି, ଆଉ ଗରମ ହେଉଛି ପ୍ରବଳ, କ'ଣ କରିବା ଆଉ, ସତରେ ତା ଯିବି ତ ଏପଟେ ଖାଲି ଅନାହନି।
ମାନେ ପୁରା ଝାଡ଼ାରେ ଭିଜି ଗଲାଣି। ଶାଢ଼ୀ ପିନ୍ଧିଥିଲେ ଆପଣ ଦେଖିଥିଲେ ଏତେ ଗରମ ହେଲା ଯେ ମାନେ ଶାଢ଼ୀ ଚେଞ୍ଜ କରି ହଁ ସେଇଆ ବା ଗରମ ହେଲା ଫାଷ୍ଟ ତା'ପରେ ସେ ଯେଉଁ ଶୁଖୁଆ କାଟିଲେ କାଟି ତ ତାଙ୍କୁ ଆସୁନି ସେ ଯେଉଁ ଶୁଖୁଆ କାଟିଲେ ସେ ଛିଡ଼କିକି ତାଙ୍କ ଶାଢ଼ୀ ଫାଡ଼ିରେ ପଡ଼ିଲା ତ ସ୍ମେଲ୍ ହେଲା ଆଇଁଷ ଗନ୍ଧ ହେଲା ତ ସେସବୁ ଚେଞ୍ଜ କରିକି ଏଇଟା ୟୁଜ୍ କରିନି ମୁଁ ଶାଢ଼ୀ ଚେଞ୍ଜ କରି ନାଇଟ୍ଟା ପିନ୍ଧିଲେ ଆଉ ଏପଟେ ଦେଖୁନାହାନ୍ତି ଚୁଲି ଧୂଆଁ ଟିକେ ହେଉଛି ଭାତ ସରିଲାଣି ଫାଇନାଲି ଆସିଗଲି ପପେଇବୁ ପେପ୍ସି ବିନ୍ଧିଲେ ବା ଏ ଥଣ୍ଡା ପିଅନ୍ତି ସତରେ ବା ମେଡ଼ିସିନ୍ ବା ସେଠି ଥିବ ଆରେ ସେ ଯେଉଁ ଡକ୍ଟର ଯେଉଁ ମେଡ଼ିସିନ ଦେଖ ଏଇ ବଥା ଜେରୋଡଲ୍ ଏସ୍ପି ବା ଦେଇଛି ଆଉ ସେ ଯେଉଁଟା ଲେଖିଥିଲେ ମୁଁ ସେଇଟା ଆଣିଲି ଯଦି ବିନ୍ଧା ନ କମିବ ମୁଁ ଆଉ କ'ଣ କରିବି କୁହ ଯେଉଁ ଡକ୍ଟର ଯାହା ଲେଖିଲେ ମୁଁ ସେଟା ଆଣିଲି ଖାଇକି ମୋଟା ହଉନ କଣ କରୁଛ ଆମ ଘରେ ମୁଁ ହଉଛି ବଡ ରୋଷେଇଆ ଷ୍ଟୁଲ ଗୋଟେ ନାହିଁ କଣ କରିବା ଆଉ ସ୍ତ୍ରୀକୁ ସାହାଯ୍ୟ କରୁଛି ଆଉ କଣ କରିବି ଭଗବାନ ତ ଏତେ କଷ୍ଟ ଦେଇଛନ୍ତି କଣ କରିବା ଆଉ କରିବାକୁ ପଡିବ ଓହୋ କେତେ କଷ୍ଟ ବୋଉର ବି ଦେହ ଖରାପ ଅଛି ବୋଉ ଶୋଇଛି ସେ ତାକୁ ଆଉ କେତେ କରିବେ ଛୁଆଟା ଜାଳ ଫାଳରେ କାନ୍ଦି ପକେଇବେ ଗୋଟେ ଜାଗାରେ ଠୁଳ କରିଦିଅ ସବୁ ପକେଇଦେବି ନା ନା ମସଲା କଷିମି ଭଲସେ ନା ସେ ଚିକେନ୍ ଭଳିଆ ତାକୁ ଆଉ ଗୋଟେ ଠୁଳ କରିଦିଅ ମୋତେ ଇପ୍ସିତା ବତାଉଛନ୍ତି ମୁଁ କରିଛି କରିଥିଲ ପୁଣି କାଇଁ ଖେଳିଦେଲ ହେଇ ପୁଣି ଲାଗିଲେ ହଁ ସେ ଭାଜିଲା ପରଠୁ ତାପରେ ଦାୟିତ୍ୱ ମୁଁ ନେଇଯାଇଛି କିଛିଟା କାଢ଼ିଦେଲି ତାପରେ ସବୁ ପକେଇ ପକେଇ ଗୋଳେଇଦେଲି ତାପରେ ସେ ଖାଲି ବସିଛନ୍ତି ମୋତେ ମୁଁ ବସେଇ ଦେଇଛି ବସ ମୁଁ କରିଚାକି ଦେଖିବା କ'ଣ ଟେଷ୍ଟ ଲାଗୁଛି ଖାଲି ଗରମକୁ ଚୁଲି ପାଖରେ ବହୁତ ଗରମ ହେଉଛି ଖରାଦିନ ଆସିଲାଣି ଶୀତ ଦିନ ଆସିଲାଣି ସେ ବି ଗରମ ହେଉଛି ଗୁଳୁ ଗୁଳୁ ଗୁଳି ପ୍ରକୃତ ବର୍ଷା ହେଉଛି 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 ଛାଡ଼ୁନି ଆଉ ଗୋଟେ ଗରମ ହେଉଛି ସୁଖ ଦୁଃଖର ସଂସାର ସେଇଟା ଦିନ ବା ବଞ୍ଚିବା ଚାଲ ମିଶିକି କାମ କରି ହସ ଖୁସିରେ ବଞ୍ଚିବା ଏଇ ତ ଜୀବନ ଆଉ କ'ଣ ପାଣି ଦେବି ବର୍ତ୍ତମାନ ଯାଇ ଯେମିତି କଲି କି ତରକାରୀ ପ୍ରକାର ବନେଇକି ନେଇ ଆସିଲୁ ଏବେ ଖାଇବା ଟାଇମ୍ ଏବେ ଏପ୍ସିତା ଏଇଠି ବସିକି ଚେୟାର ଖାଇବେ ଆଉ କ'ଣ କରିବା ଯେପର୍ଯ୍ୟନ୍ତ ଟେବୁଲ୍ ନ ଆସିଛି ଆଉ ମାମା ମନା ସେଠି ଖାଉଛନ୍ତି ତ ଏବେ ମୋର ଖାଇବା ଟାଇମ୍ ହେଇଗଲା ଓଡ଼ିଆଙ୍କ ଫେଭରେଟ୍ ଖାଇବା ହେଉଛି ଶୁଖୁଆ ମାନେ ଫେଭରେଟ୍ ଖାଇବା ଭିତରେ ଯେଉଁଟା ଗୋଟେ ଜିନିଷ ଅଛି ସେଇଟା ହେଉଛି ଶୁଖୁଆ ଯେମିତିକି ଆମର ପଖାଳ ହେଲା ଶାଗ ଭଜା ବଢ଼ି ଚୁରା ସେମିତି ଶୁଖୁଆ ବି ବହୁତ ଭଲ ଲାଗେ ତ ଫ୍ରେଣ୍ଡସ୍ ବର୍ତ୍ତମାନ ବାଜିଲାଣି 5:30 ଆଉ ମୁଁ ଏବେ ଯାଇଥିଲି ଆମ ଗାଁରେ ଯେଉଁ ମିନି ଷ୍ଟେଟ୍ ବ୍ୟାଙ୍କଟା ଅଛି ମୁଁ ଯାଇ ସେଠୁ ମିନି ଷ୍ଟେଟମେଣ୍ଟ ମଧ୍ୟ ନେଇ ଆସିଲି ଦେଖନ୍ତୁ ତ କାଲି ଯିବି ଫାଇନାନ୍ସ ଅଫିସ୍ ଠିକ୍ ଅଛି କିନ୍ତୁ ପୁରା 5:30 ପୁରା ସନ୍ଧ୍ୟା ଆସିଲାଣି କାହିଁକିନା ବର୍ଷା ଆସିଲାଣି ପ୍ରବଳ ସକାଳେ ତ ଗରମ ଯେଉଁ ରେଟ୍ରେ ହେଉଥିଲା ଏବେ ବର୍ଷା ସେଇ ରେଟ୍ ଆସିଲାଣି ପୁରା ଅନ୍ଧାର କରି ରଖିଛି ଏପଟରେ ଦେଖନ୍ତୁ ବହୁତ ତାରି ପାଲ ଗୁଡ଼ାକୁ ସଜାଡ଼ିଲାଣି କାହିଁକିନା ବର୍ଷା ପକେଇଲେ ଗୁଡ଼ା ଭିଜିଯିବ ତ ଫାଇନାଲି ବହୁତ ଅପେକ୍ଷା ପରେ ଦେଖନ୍ତୁ ସମସ୍ତଙ୍କ ଡ୍ରେସ୍ ଆସିଯାଇଛି କେତେ ଖୁସି ଅଛନ୍ତି ସମସ୍ତଙ୍କଠୁ ପଚାରିକି ବୁଝିବା ତ ଆପଣ ଭାବୁଥିବେ ଭାଇ ସମସ୍ତେ ରାକ୍ଷୀ ବାନ୍ଧିଲେ ଆପଣ ତ କାହିଁ କିଛି ଦେଲେନି ପାଉଣା କ'ଣ ମାନେ କିଛି ଦେଇନଥିଲେ ଭିଡ଼ିଓରେ ଆପଣମାନେ କମେଣ୍ଟ ବି କରିଥିଲେ ଦେଖନ୍ତୁ ସମସ୍ତଙ୍କ ପାଇଁ ଡ୍ରେସ୍ ମଗେଇଥିଲି ଫାଇନାଲି ଆସିଯାଇଛି।